ଚୀନ ସହ ଅନ୍ୟ କିଛି ଦେଶରେ କରୋନା ସଂକ୍ରମଣ ପୁଣି ଉପରମୁହାଁ ପରେ ଭାରତକୁ ଆସିବ କି କୋଭିଡ୍ର ଚତୁର୍ଥ ଲହର? ବିଶ୍ୱର କିଛି ନିର୍ଦ୍ଦିଷ୍ଟ ଦେଶରେ ଓମିକ୍ରନ୍ BA.2 ଭୂତାଣୁ ଆତଙ୍କ ସୃଷ୍ଟି କରିଥିବାରୁ ଏ ଭାରିଏଣ୍ଟର ପରବର୍ତ୍ତୀ ଶିକାର ହେବନି ତ ଭାରତ? ଏବେ ଚୀନ, ଦକ୍ଷିଣ କୋରିଆ, ହଂକଂ, ନ୍ୟୁଜିଲାଣ୍ଡ ଓ ତାଇୱାନ ଭଳି ଦେଶରେ ଓମିକ୍ରନ୍ BA.2 ଭାରିଏଣ୍ଟ ଦ୍ରୁତ ଗତିରେ କାୟ ବିସ୍ତାର କରୁଥିବାରୁ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିଛି। ହଂକଂରେ ଗଲା 3 ମାସ ଭିତରେ 10 ଲକ୍ଷ ଲୋକ ଆକ୍ରାନ୍ତ ହେବା ଏବଂ 4000ରୁ ଅଧିକଙ୍କ ମୃତ୍ୟୁ ମହାମାରୀ ପୁଣି ଉଗ୍ର ରୂପ ଧାରଣ କରୁଥିବା ଦର୍ଶାଇଛି। ଏଭଳି ସ୍ଥିତିରେ ଭାରତରେ ଚତୁର୍ଥ ଲହର ଆଶଙ୍କାକୁ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାତ୍ର ସମ୍ଭାବନା ଖୁବ୍ କ୍ଷୀଣ ବୋଲି କହିଛନ୍ତି ଆଇସିଏମ୍ଆର୍ର ପୂର୍ବତନ ମୁଖ୍ୟ ଟି ଜାକବ୍ ଜନ୍। ବର୍ତ୍ତମାନ ତ ମୁଁ ଲାଗୁଛି ବହୁତ ଭଲ ଅଛି, ମୋତେ ତ ଲାଗୁନି ଆଉ ଗୋଟେ ଫୋର୍ଥ ୱେଭ୍ ଆସିବ। ଆଟଲିଷ୍ଟ ପ୍ରେଜେଣ୍ଟ ଯେଉଁ ଚାଲିଛି, ଯେଉଁ କଣ୍ଟ୍ରି ଗୁଡ଼ା ଆମେ କହିଗଲେ ସେଗୁଡ଼ା ସବୁ ବର୍ତ୍ତମାନ ଓମିକ୍ରନ୍ BA.2 ଭେରିଏଣ୍ଟ ସେଠି ତାଙ୍କ ଡୋମିନାଣ୍ଟ। ଅଲରେଡ଼ି BA.2 ଆମର ସରିସାରିଛି, ଆମ ଥାର୍ଡ଼ ୱେଭ୍ରେ BA.2 ଭେରିଏଣ୍ଟ ଡୋମିନାଣ୍ଟ ଥିଲା। 84% ଜେନୋମିକ୍ ସିକ୍ୱେନ୍ସିଂରେ ଏଣ୍ଡ ଅଫ୍ ଜାନୁଆରୀରେ ଆମର ଆସିଥିଲା। ଏପଟେ ବିଶ୍ୱରେ ସଂକ୍ରମଣ ହାର କମୁଥିଲେ ବି ଦୈନିକ ଟ୍ରେଣ୍ଡ 10 ଲକ୍ଷ ଉପରେ ରହିଛି। ଭାରତରେ କିନ୍ତୁ କରୋନା ସ୍ଥିତି ନିୟନ୍ତ୍ରଣରେ ଅଛି। ଦେଶର ଦୈନିକ ସଂକ୍ରମଣ କ୍ରମାଗତ ହ୍ରାସ ପାଉଥିବା ବେଳେ ଗଲା 24 ଘଣ୍ଟାରେ 1549 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବିଦେଶରେ ସଂକ୍ରମଣ ବଢ଼ୁଥିବାରୁ ଦେଶର ଯୁବଗୋଷ୍ଠୀଙ୍କୁ ବୁଷ୍ଟର ଡୋଜ୍ ଦେବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏ ଯାଏଁ 181.24 କୋଟି ଡୋଜ୍ ଟିକା ଦିଆଯାଇଛି। ସେହିପରି ସମ୍ପୂର୍ଣ୍ଣ ଟିକାକରଣ ଲକ୍ଷ୍ୟ ହାସଲ ଲାଗି 2 ଡୋଜ୍ ମଧ୍ୟର ସମୟ ଅବଧିକୁ ହ୍ରାସ କରାଯାଇଛି। ଯେଉଁଭଳି ଭାବରେ ଓମିକ୍ରନ୍ର ନୂଆ ଭାରିଏଣ୍ଟ ଜୋର୍ରେ ଆରମ୍ଭ ହୋଇଗଲାଣି, ସେଥିପାଇଁ ନିଶ୍ଚୟ ଲୋକମାନଙ୍କୁ ଜଲ୍ଦି ବୁଷ୍ଟର ଡୋଜ୍ ଦେବା ଦରକାର। ବା ଏହା ଦେଖାଯାଉଛି ଯେଉଁମାନେ ଟିକା ନେଇଛନ୍ତି ୱେଲ୍ ଭ୍ୟାକ୍ସିନେଟେଡ୍, ସେମାନଙ୍କ ଠିକ ରୋଗର ପରାକ୍ରମ କମ୍ ହେଉଛି ଏବଂ ରୋଗ ହେଲେ ମଧ୍ୟ ପ୍ରାୟତଃ ମୃତ୍ୟୁବରଣ ହେଉନାହିଁ। ଏହି 3ଟି ଜିନିଷକୁ ମନରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଁ ଭାବୁଛି। କରୋନାର ନୂଆ ଭାରିଏଣ୍ଟର ଉପସ୍ଥିତି ପରେ ବିଶ୍ୱବାସୀଙ୍କୁ ସଜାଗ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାଇ ଦେଇଛି। ସେହିଭଳି ଦେଶକୁ କରୋନାର ଚତୁର୍ଥ ଲହର ଆସୁ କି ନ ଆସୁ, ଲୋକେ କିନ୍ତୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି। Thank you.